ସେମାନେ କେବେବି କାହାର ହୁଅନ୍ତି ନାହିଁ ଯିଏ ସାଙ୍ଗ ଆଉ ସମ୍ପର୍କୀୟମାନଙ୍କୁ ପୋଷାକ ପରି ବଦଳେଇଥାନ୍ତି। ପ୍ରାୟତଃ ଆମେ ତାଙ୍କ ପାଖରେ ମୂର୍ଖ ବୋଲି ପ୍ରମାଣିତ ହେଇଥାଉ, ଯାହାର ବି ଦୁର୍ବଳତା ସମୟରେ ଆମେ ଆମ ନିଜ ଦୁର୍ବଳତାକୁ ଜଣେଇ ଦେଇଥାଉ, ଯାହା ଫଳରେ ସେ ଆମକୁ ଦିନେ ନା ଦିନେ ଏମିତି ବ୍ଲାକମେଲ୍ କରିବ ଯାହା ଫଳରେ ଆମର ଭୁଲ ନଥାଇ ମଧ୍ୟ କ୍ଷମା ମାଗିବାକୁ ପଡ଼ିବ। କେହି ଖୁସିରେ କାନ୍ଦେ ତ କେହି ଦୁଃଖରେ କାନ୍ଦେ। ବାଃ ବାଃରେ ଜୀବନ। କିଏ ବିଶ୍ୱାସ ପାଇବା ପାଇଁ କାନ୍ଦେ ତ କିଏ ବିଶ୍ୱାସ କରିକି ହିଁ କାନ୍ଦେ। ଯେଉଁ ସମ୍ପର୍କରେ କୌଣସି ସର୍ତ୍ତ ଆଉ ସ୍ୱାର୍ଥ ନଥାଏ, ସତରେ ସେ ସମ୍ପର୍କ ବହୁତ ଭଲ ହୋଇଥାଏ। ଆଜିର ଦୁନିଆର ଏକ ପୁରୁଣା ନିୟମ, ଯେ ପର୍ଯ୍ୟନ୍ତ କାମ କରିଚାଲିବ ସେ ପର୍ଯ୍ୟନ୍ତ ତମ ନାଁ ଥିବ, ଆଉ ଯେବେ କାମ ସରିଯିବ ସେତେବେଳେ ଲୋକେ ତୁମକୁ ଦୂରରୁ ପ୍ରଣାମ କରିକି ଚାଲିଯିବେ। କିଛି ଦୁଃଖ ଏମିତି ବି ଥାଏ ଯାହାକୁ ଶବ୍ଦରେ କହିବା ବହୁତ କଷ୍ଟ ହୋଇଥାଏ, ଆଉ ମନ ଖୋଲି ଆଖି କାନ୍ଦିପାରେ ନାହିଁ। ସେଥିପାଇଁ ଦୁଃଖ ଛାତି ତଳେ ରହି କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା ଦେଇଥାଏ। ପ୍ରେମ କରିବାର ଅର୍ଥ କେବଳ ଭଲ ପାଇବା ନୁହେଁ, ସମ୍ମାନ ଏବଂ ଆଦର କରିବା ମଧ୍ୟ ହୋଇଥାଏ। ଯଦି କେହି ବି ଆମ ଭାଗ୍ୟରେ ଥାଏ ତେବେ ସେ ନିଜେ ଆମ ପାଖକୁ ଆସିଥାଏ, ଆଉ ଯଦି ସେ ଭାଗ୍ୟରେ ନଥାଏ ତେବେ ସେ ଆସିକି ବି ଚାଲିଯାଇଥାଏ। ବହୁରୂପୀ ଭଳି ରଙ୍ଗ ବଦଳେଉଥିବା ଲୋକ ସେ କେବେବି ବିଶ୍ୱାସଯୋଗ୍ୟ ହୋଇନଥାଏ। ସେଥିପାଇଁ ଯେଉଁ ଲୋକ ବାରମ୍ବାର ନିଜ କଥାରୁ ଓହରିଯାଏ ତାକୁ କେବେବି ଭରସା କରିବା ଉଚିତ ନୁହେଁ। ଜୀବନରେ ଧୋକା ଖାଇବା ଜରୁରୀ ହୋଇଥାଏ, କାରଣ ଚାଲିବା ତ ଆମକୁ ମାଆ ବାପା ଶିଖେଇଥାନ୍ତି, ହେଲେ ନିଜେ ନିଜକୁ ସମ୍ଭାଳିବାକୁ ସେଇଟା ଆମ ଉପରେ ହିଁ ନିର୍ଭର କରିଥାଏ। ଲୋକେ କୁହନ୍ତି ଦୁଃଖ ହେଉଛି ବହୁତ ଖରାପ, ଯେବେ ଆସେ ଲୁହ ଦେଇଥାଏ। କିନ୍ତୁ ମୁଁ କହୁଛି ଦୁଃଖ ବହୁତ ଭଲ, କାରଣ ସେ ଯେବେ ଆସେ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଯିଏ ତୁମ ସହ ଟାଇମ୍ ପାସ୍ ପ୍ରେମ କରୁଛି ତାକୁ ତୁମ ଅଭିମାନର କିଛି ବି ଫରକ ପଡ଼େ ନାହିଁ, ଆଉ ଯଦି ତମ ପ୍ରେମ ତମକୁ କନ୍ଦେଇ ଶାନ୍ତିରେ ରହିପାରୁଛି ତେବେ ବୁଝିଯାଅ କି ସେ ତୁମକୁ ସଚ୍ଚା ପ୍ରେମ କରୁଛି। କାରଣ ସଚ୍ଚା ପ୍ରେମରେ କେବେ ରାଗ ଅଭିମାନ ନଥାଏ, ଯାହା ଥାଏ କେବଳ ଭଲ ପାଇବା ହିଁ ଥାଏ। ଏଇ ତ ଦୁନିଆ, ଏଠି ଅନ୍ୟର ଖୁସି ପାଇଁ ଲୋକେ ନିଜ ଜୀବନକୁ ବାଜି ଲଗେଇ ଦେଇଥାନ୍ତି।